ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ଡ୍ୟାସିଂ ଷ୍ଟାର ମାନସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଯେଉଁ ନୋଟିସଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ପଞ୍ଚାୟତ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପାଇବେ, ତାର ଗୋଟେ ପ୍ରେସ୍ ନୋଟିସ୍। ସେମାନଙ୍କର କାର୍ଯ୍ୟ କ'ଣ ରହିବ, କେଉଁ କେଉଁ ତଥ୍ୟ ସବୁ ସେମାନେ ଡାଟା ଏଣ୍ଟ୍ରି କରି ରଖିବେ, ଚାଲନ୍ତୁ ତାହାର ଆଲୋଚନା କରିବା। ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ହେବା ସହିତ କେନ୍ଦ୍ରୀୟ ଅର୍ଥ କମିଶନ ଓ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନ ଓ ପାଣ୍ଠି ବିନିଯୋଗ ହୋଇ ଆସୁଅଛି। ନୋଟିସରେ ସେ କହୁଛି ଯେ ଗ୍ରାମ ପଞ୍ଚାୟତ ମାନଙ୍କରେ ଯେଉଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖ ଯୋଜନା ସବୁ କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ତରଫରୁ ଅର୍ଥ କିଛି ଅନୁଦାନ କରାହେଉଛି ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଥ କିଛି ପାଣ୍ଠିକୁ ଅନୁଦାନ କରାହେଉଛି ପଞ୍ଚାୟତ ମାନଙ୍କରେ, ସେଗୁଡ଼ିକର କାର୍ଯ୍ୟ କରିବା, ସେସବୁର ଗୋଟେ ଟିପ୍ପଣୀ ସବୁ ଏଣ୍ଟ୍ରି କରିକି ଗୋଟେ ଜାଗାରେ ରଖିବା ପାଇଁ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ହେବାକୁ ଯାଉଛନ୍ତି। ସରକାରୀ କାର୍ଯ୍ୟନିର୍ବାହରେ ଉନ୍ନତ ଫଳପ୍ରଦ ସମୟାନୁବର୍ତ୍ତିତା ନିୟନ୍ତ୍ରଣ, ବିଭିନ୍ନ ଯୋଜନାର ରେକର୍ଡ଼ ଏବଂ ଉତ୍ତମ ଆର୍ଥିକ ପରିଚାଳନା ପାଇଁ ସଠିକ୍ ମାର୍ଗଦର୍ଶନ ଏବଂ ଡକୁମେଣ୍ଟେସନ୍ ସୁବିଧା ନିମନ୍ତେ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲାଗୁଡ଼ିକରେ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ କହୁଛନ୍ତି ଯେ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକର ଉନ୍ନତି କରିବା ପାଇଁ ଏବଂ ତାହାର ଗୋଟେ ସମୟ ଅନୁସାରେ ଯେଉଁ ଅର୍ଥ ଆସୁଛି ପଞ୍ଚାୟତମାନଙ୍କ, ସେଗୁଡ଼ା ସବୁର କାମ ହେଉଛି କି ନାହିଁ, ଠିକ୍ ସମୟରେ ହେଉଛି କି ନାହିଁ, ଠିକ୍ ସମୟ ଭିତରେ ତାର ସବୁ ପାଣ୍ଠିର ବିନିଯୋଗ ହେଉଛି କି ନାହିଁ ଏବଂ ବିଭିନ୍ନ ଯୋଜନାର ରେକର୍ଡ଼ ରଖିବା ପାଇଁ, ଉତ୍ତମ ଯେଉଁ ଆର୍ଥିକ ପରିଚାଳନା ପାଇଁ ତାହାର ଗୋଟେ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ରହିବା ଦରକାର। ସେସବୁ ବିଷୟରେ ତାହାର ଡିଟେଲ୍ ଦେଇଛି। ଯେଉଁ ଗ୍ରାମ ପଞ୍ଚାୟତ ହେଉ କି ପଞ୍ଚାୟତ ସମିତି ହେଉ, ଜିଲ୍ଲା ଗୁଡ଼ିକରେ ଆକାଉଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ନୂତନ ଭାବରେ ନିଯୁକ୍ତି ପାଇବାକୁ ଯାଉଛନ୍ତି। ଏଥି ନିମନ୍ତେ 7142ଟି ପଦବୀ ସୃଷ୍ଟି କରାଯାଇଛି। ଏହି ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପ୍ରତି ପଞ୍ଚାୟତ ଏବଂ ପଞ୍ଚାୟତ ସମିତି, ଜିଲ୍ଲାମାନଙ୍କରେ ଯେଉଁ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପାଇବେ, ସେଇଟା ରାଜ୍ୟରେ 7142ଟି ପଦବୀ ନୂତନ ଭାବରେ କ୍ରିଏଟ୍ କରାହେଇଛି। ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ମାନେ ଗ୍ରାମ ପଞ୍ଚାୟତ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ଏଇଟା ହେଉଛି ଏଇ ଯେଉଁ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ଗ୍ରାମ ପଞ୍ଚାୟତ ଯେଉଁ ପ୍ରଶାସନିକ ନିୟନ୍ତ୍ରଣ ହିଁ କାର୍ଯ୍ୟ କରିବେ। ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ ଓ କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଶା ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। ସେ କହୁଛି, ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଶା ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। 2000 ଏଇ ଯେଉଁ ଓଡ଼ିଶା ସରକାର ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ନାମରେ 2024 ନାମରେ ଗୋଟେ ନିୟମ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର 30% ପଦବୀରେ ସେମାନଙ୍କୁ ମନୋନୀତ କରାଯିବ। ସିଏ କହୁଛି, ଗ୍ରାମ ପଞ୍ଚାୟତ ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ଗ୍ରାମ ରୋଜଗାର ସେବକ, ଗ୍ରାମ ପଞ୍ଚାୟତ ଯେଉଁ ଲୋକାଭିମୁଖୀ ଯୋଜନା ସବୁ କାର୍ଯ୍ୟକ୍ରମ ହେଉଛି, ଗ୍ରାମ ପଞ୍ଚାୟତମାନଙ୍କ ଯେଉଁ ଗ୍ରାମ ରୋଜଗାର ସେବକ ଯେଉଁ ଆମର ନିଯୁକ୍ତି ପାଇଛନ୍ତି, ଯେଉଁ କାମ କରୁଛନ୍ତି, ସେମାନଙ୍କର ଅଭିଜ୍ଞତାକୁ ଆଖି ଦୃଷ୍ଟିରେ ରଖି, ଅଭିଜ୍ଞତାକୁ କାମରେ ଲଗାଇ ରାଜ୍ୟ ସରକାର ଡାଟା ଏଣ୍ଟ୍ରି ଯେଉଁ ପୋଷ୍ଟ ନୂତନ ଭାବରେ ନିଯୁକ୍ତି ହେଉଛି, ସେ ଗ୍ରାମ ରୋଜଗାର ସେବକ ମଧ୍ୟରୁ 30% ତାଙ୍କ ମାନଙ୍କ ମଧ୍ୟରୁ ନିଯୁକ୍ତି ପାଇବେ। ଗ୍ରାମ ରୋଜଗାର ସେବକ ମଧ୍ୟରୁ 30% ନିଯୁକ୍ତି ପାଇବେ ଏବଂ ଅବଶିଷ୍ଟ ଯେଉଁ 70% ପଦବୀ ଏକ ସ୍ୱାଧୀନ ସଂସ୍ଥା ଯଥା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ମାଧ୍ୟମରେ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ସେ କହୁଛି, ଅବଶିଷ୍ଟ ଯେଉଁ 70% ରହିଲା, ସେଇଟା ଆମର ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ମାଧ୍ୟମରେ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା 70% ସିଲେକ୍ସନ୍ କରାଯିବ। ମାତ୍ର ଏକକାଳୀନ ଯୋଜନାରେ ଯେଉଁ ଗ୍ରାମ ରୋଜଗାର ସେବକମାନେ କ୍ରମାନ୍ୱୟରେ 5 ବର୍ଷ କାର୍ଯ୍ୟ କରିଥିବେ ଏବଂ ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରିଥିବେ, ସେମାନଙ୍କୁ ଖାଲି ସ୍ଥାନ ଥିବା ସ୍ଥାନରେ ଅବସ୍ଥାପିତ କରାଯିବ। ସିଏ କହୁଛନ୍ତି ଯେ ମାତ୍ର ଏକକାଳୀନ ଯୋଜନାରେ ଯେଉଁ ଗ୍ରାମ ରୋଜଗାର ସେବକ ଯେଉଁ ପଞ୍ଚାୟତମାନଙ୍କର ରହିଲେ, ଯଦି ଲଗାତାର 5 ବର୍ଷ କାମ କରିଥିବ ଏବଂ ତାଙ୍କର ଯୋଗ୍ୟତା ଥିବ, ସେମାନଙ୍କୁ ଯେଉଁଠି ଡାଟା ଏଣ୍ଟ୍ରି ଯେଉଁ ପଞ୍ଚାୟତରେ ଖାଲି ରହିଛି, ସେଇ ଖାଲି ସ୍ଥାନମାନଙ୍କରେ ତାଙ୍କୁ ପୂରଣ କରାଯିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ 7142ଟି ପଦବୀ ରାଜ୍ୟ ସରକାର ନୂତନ ଭାବରେ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ପଦବୀ ସୃଷ୍ଟି କରିଛନ୍ତି। ଏହାର ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିସାରିଛି ଏବଂ ଯେଉଁ 70% ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ମନୋନୀତ କରାଯିବ। 70% କହିଲେ 5000 ପୋଷ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ମନୋନୀତ କରାଯିବ। ବାକି ଯେଉଁ 30% ରହିଲା, ଆମ ଗ୍ରାମ ପଞ୍ଚାୟତମାନଙ୍କ ଯେଉଁ ରହୁଛନ୍ତି ଗ୍ରାମ ରୋଜଗାର ସେବକ, ସେମାନଙ୍କ ମଧ୍ୟରୁ ମନୋନୟନ କରାଯିବ, ମାନେ 2142ଟି ପୋଷ୍ଟ। ତେଣୁ ଦର୍ଶକ ବନ୍ଧୁ, ଏହିପରି ଭାବରେ ବିଭିନ୍ନ ପୋଷ୍ଟ ଆଗକୁ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଏହାର ସୁବିଧା କେବେ ହାତ ଛଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନେ ନିଜକୁ ଭଲ ଭାବେ ଗୋଟେ ପ୍ରିପେୟାର କରାନ୍ତୁ ଆଉ ଭଲ ଭାବେ ନିଜକୁ ପ୍ରସ୍ତୁତ କରାନ୍ତୁ ଆଉ ସବୁବେଳେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ ମାତା କି ଜୟ।